ବର୍ତ୍ତମାନ ଯୋଉ ବଗି ଗୁଡିକ କଟା ହେଇକି ଯୋଉମାନେ ଜୀବିତ ଅଛନ୍ତି ସେମାନଙ୍କୁ ବାହାର କରାଯାଉଛି ଏବଂ ଡେଡ୍ ବଡି ଯୋଉ ଗୁଡିକ ତାଙ୍କୁ ମଧ୍ୟ ସ୍ଥାନାନ୍ତରିତ କରାଯାଉଛି। ଯୋଉମାନେ ଆହତ ହେଇଛନ୍ତି ତାଙ୍କୁ ମେଡିକାଲରେ ମାଗଣାରେ ଚିକିତ୍ସା କରିବାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି, ଆମମାନଙ୍କୁ ପଠାଇଛନ୍ତି। ଆମେ 8 ଘଣ୍ଟା ହେଲା ଏଠି ଅଛୁ, ସବୁ ରୋଗୀମାନଙ୍କୁ ସହାୟତା କରିବା ପାଇଁ, ରୋଗୀମାନେ ତାଙ୍କୁ ସବୁ ପ୍ରକାର ମାଗଣା ଚିକିତ୍ସା କରିବା ପାଇଁ ଡାକ୍ତରମାନେ ଆଲର୍ଟ ଅଛନ୍ତି। ବିଭିନ୍ନ ଜିଲ୍ଲାରୁ ମଧ୍ୟ ଡାକ୍ତରମାନେ ଆସି ଏଠି ପହଞ୍ଚିଛନ୍ତି, ବିଭିନ୍ନ ବ୍ଲଡ୍ ବ୍ୟାଙ୍କରୁ ମଧ୍ୟ ବ୍ଲଡ୍ ଆସି ପହଞ୍ଚିଛି। ଯାହାର ଯେତେ ବ୍ଲଡ୍ ଦରକାର, ଯାହାର ଯୋଉ ପ୍ରକାର ସେବା ଦରକାର, ସବୁ କଥା କରାଯାଉଛି। ତା ବ୍ୟତୀତ ଯୋଉ ଲୋକମାନେ ଯିବାକୁ ଚାହୁଁଛନ୍ତି ତାଙ୍କୁ ମଧ୍ୟ ସେଲ୍ଟର କରିକି ରଖାଯାଇଛି। କାଲି ସକାଳୁ କିଛି ଲୋକଙ୍କୁ ପଠା ହେବ ଏବଂ ଆଜି ମଧ୍ୟ ରାତିରେ କିଛି ଲୋକ ପାଖଆଖ ଲୋକ ପଳାଉଛନ୍ତି, ଦୂର ଦୂରାନ୍ତ ଲୋକ କାଲି ସକାଳୁ ତାଙ୍କୁ ପଠାଇବାର ବ୍ୟବସ୍ଥା କରାଯିବ। ସ୍ଥିତି ବହୁତ ଗମ୍ଭୀର ଅଛି ଏବଂ ବହୁତ ଲୋକ, ପ୍ରାୟ ଶହ ଶହ ଲୋକ ମରିକି ପଡ଼ିଛନ୍ତି, ଶହ ଶହ ଲୋକ ମରିକି ପଡ଼ିଛନ୍ତି। ସେଠି ସାଧାରଣ ଲୋକ ଧୈର୍ଯ୍ୟ ଧରିପାରିବେ ନାହିଁ। ଆମେ ମୁଁ ଫିଲ୍ଡରେ ଯାଇକି ନିଜେ ଦେଖିଲି, ଟ୍ରେନ୍ ତଳେ ଯୋଉ ଗୋଟେ ଚକା ତଳେ ଚାପି ହେଇକି 2-3 ଜଣ ଥିଲେ, ତା ଦେହରୁ ଆମେ ଜେସିବି ଆଣିକି କାଢିଲା ପରେ ଗୋଟିଏ ଲୋକ ବଞ୍ଚିଲା, ଆଉ 2ଟି ଲୋକ ମରିଗଲେ ସ୍ପଟରେ। ଶହ ଶହ ଲୋକ, ଶହ ଶହ ଡେଡ୍ ବଡି ପଡ଼ିକି ଅଛି, ତାକୁ ନେଇକି ସିଫ୍ଟ କରିକି ଅନ୍ୟ ଜାଗାରେ ରଖାଯାଉଛି। ତାକୁ କାଲି ଆଇଡେଣ୍ଟିଫିକେସନ କରାଯିବ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ। ସମସ୍ତ ଏସ୍ଆର୍ସି ଆସିଛନ୍ତି, 5 ଜଣ ହାୟର ଅଫିସର ଆସିଛନ୍ତି ଏବଂ ସବୁ ଏମ୍ଏଲ୍ଏ ମାନେ, ବାଲେଶ୍ୱର ଭଦ୍ରକର ଏମ୍ଏଲ୍ଏ ମାନେ ଏବଂ ଆପଣଙ୍କର ଭଦ୍ରକ ଏମ୍ପି ସମସ୍ତେ ଲାଗିଛନ୍ତି। ଆମର ପାର୍ଟିର ସେକ୍ରେଟାରୀ ଜେନେରାଲ ମଧ୍ୟ ଆସିଛନ୍ତି, ସମସ୍ତେ ଆମେ ଲାଗିଛୁ କେମିତି ସାଧାରଣ ଲୋକଙ୍କୁ ରେସ୍କ୍ୟୁ କରି ମେଡିକାଲରେ ପହଞ୍ଚାଇବୁ ଏବଂ ତାଙ୍କର ଜୀବନ ରକ୍ଷା କରିବୁ। ପ୍ରଭୁ ଜଗନ୍ନାଥଙ୍କ ପାଖରେ ନିବେଦନ କରୁଛି, ଯୋଉମାନେ ଆହତ ହୋଇଛନ୍ତି ତୁରନ୍ତ ଭଲ ହୁଅନ୍ତୁ ଏବଂ ତାଙ୍କ ଘରକୁ ଯାଆନ୍ତୁ।